ବାରିପଦାର ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ସପିଂ ମଲ୍ରେ ଠକେଇର ଶିକାର ହୋଇଥିବା ଗ୍ରାହକଙ୍କ ଅଭିଯୋଗ କ୍ରମେ ଗୋଟିଏ ଲୁଣ ପ୍ୟାକେଟ୍ର ମୂଲ୍ୟ 25 ଟଙ୍କା ହୋଇଥିବା ବେଳେ ଅଫର୍ର ମୂଲ୍ୟ ବଡ଼ ବଡ଼ ଅକ୍ଷରରେ 22 ଟଙ୍କା ଦର୍ଶାଯାଇଛି। ତେବେ ବିଲିଂ କରିବାକୁ ଯାଇଥିବା ବେଳେ ରିଲାଏନ୍ସ ସପିଂ ମଲ୍ରେ ଗ୍ରାହକଙ୍କଠାରୁ 38 ଟଙ୍କା ନେଇ ଗ୍ରାହକଙ୍କୁ ଠକୁଥିବା ଅଭିଯୋଗ କରିଛନ୍ତି। କେବଳ ଯେ ଏତିକିରେ ସରିନଥିଲା ଏ ଘଟଣାର ଅଭିଯୋଗ, ଏଭଳି ସଙ୍ଗୀନ ତ୍ରୁଟିକୁ ନେଇ ମ୍ୟାନେଜର ମନୋଜ କୁମାର ବେହେରାଙ୍କୁ କହିବାରୁ ସେ ନାଲି ଆଖି ଦେଖାଇବାକୁ ପଛାଇ ନଥିଲେ। ତେବେ ଅନ୍ୟ ଜଣେ ମ୍ୟାନେଜର ନିଜର ଭୁଲ ସ୍ୱୀକାର କରିବା ସହିତ 200 ଟଙ୍କା ତାଙ୍କୁ ଫାଇନ୍ ସୂତ୍ରରେ ଗୁଲସନକୁ ଦେଉଥିବା ବେଳେ ତାହା ନେବାକୁ ମନା କରିଦେଇଥିଲେ। ଏନେଇ ଗ୍ରାହକ ଆଗାମୀ ଦିନରେ ଏ ଘଟଣା ଥାନାକୁ ଯିବା ସହିତ କୋର୍ଟରେ ମଧ୍ୟ ମାମଲା ରୁଜୁ କରିବାକୁ ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଏହା ଯେ କେବଳ ଗୋଟିଏ ଜିନିଷର ବିଷୟବସ୍ତୁ ତା ନୁହେଁ, ହୁଏତ ଏଭଳି ଅନେକ ସମୟରେ ଅନେକ ଜିନିଷର ଦାମରେ ବଡ଼ ବଡ଼ ଅଫର୍ର ଲୋଭ ଦେଖାଇ ଅନେକ ଗ୍ରାହକଙ୍କୁ ହରିଲୁଟ କରୁଛି ରିଲାଏନ୍ସ ସପିଂ ମଲ୍। ଏହା ଯେ କେବଳ ବାରିପଦାରେ ସୀମିତ ତାହା ନୁହେଁ, ଦୁର୍ନୀତିର ଚେର ବିଭିନ୍ନ ଜିଲ୍ଲା ସହିତ ରାଜ୍ୟ ଓ ଦେଶରେ ବିଭିନ୍ନ ସହରରେ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଯାଞ୍ଚ କରିବା ସହିତ ସପିଂ ମଲ୍ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାହକ ସହ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ମୋ ନାମ ଗୁଲସନ ଲେଙ୍କା, ମୁଁ ଘର ବେତନଟି। ମୁଁ ଆସିଥିଲି ରିଲାଏନ୍ସ ଫ୍ରେଶକୁ ସପିଂ କରିବା ପାଇଁ। ତ ସାର୍, ମେନ୍ କଥା ହେଉଛି ନେକ୍ସଟ ଟାଇମ୍ ମୁଁ ଯେଉଁ ନେକ୍ସଟ ମାସ ଆସିଥିଲି ସପିଂ କରିବା ପାଇଁ, ମୋ ବିଲିଂରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆଜି ମୁଁ କ୍ଲିୟର କରିବା ପାଇଁ ଆସିଥିଲି। ତ ଆଜି ବି ସେମ୍ ଜିନିଷ ମୋ ସହିତ ହେଲା। ମୁଁ ସପିଂ କଲି, ବିଲିଂ କଲି, ପଇସା ବି ପେମେଣ୍ଟ କଲି କାର୍ଡ଼ରେ। କାର୍ଡ଼ରେ ପଇସା ପେମେଣ୍ଟ କରିସାରିଲା ପରେ ମୁଁ ଦେଖିଲି ଯେଉଁ ଜିନିଷର ଗୋଟେ ଅଛି MRP 25 ରୁପିଜ୍, ତା'ର ଅଫର୍ ପ୍ରାଇସ୍ ସେମାନେ ଲେଖିଛନ୍ତି 22 ରୁପିଜ୍, ବଟ୍ ବିଲିଂ ହୋଇସାରିଲା ପରେ ତା'ର ପ୍ରାଇସ୍ ଆସିଛି ଏଠି 38 ରୁପିଜ୍। ତ ଏଇଟା ସାର୍ କେମିତି ହେଉଛି? ଏଇ ଜିନିଷଟା ମୋ ସହିତ ଆର ନେକ୍ସଟ ଟାଇମ୍ ବି ହେଇଥିଲା, ସେଇ ଟାଇମ୍ରେ ମୋ ପାଖରେ ବିଲ୍ଟା ନଥିଲା, କାହିଁକିନା ମୁଁ ହଜେଇ ଦେଇଥିଲି, ମୁଁ ସେଥିପାଇଁ କିଛି କମ୍ପ୍ଲେନ୍ କରିପାରିନଥିଲି। ଆଜି ବି ଆସିଲି ଦେଖିବା ପାଇଁ, କିନ୍ତୁ ସେଇ ଜିନିଷଟା ହିଁ ଆଜି ବି ନେକ୍ସଟ ଟାଇମ୍ ବି ମୋ ସହିତ ସେଇ ଜିନିଷଟା ହିଁ ହେଲା। ତ ମୁଁ ଚାହୁଁଛି ଯେ ରିଲାଏନ୍ସ ଫ୍ରେଶ ଏତେ ବଡ଼ କମ୍ପାନୀ, ଆମେ ଆସୁଛୁ ଏତେ ଭରସା ନେଇକି, ତ ଏସବୁ ଜିନିଷ ହେଉଛି ମୋ ସହିତ, ଆଜି ମୋ ସହିତ ହେଲା ମାନେ 10ଟା ଲୋକ ସହିତ ବି ହେଉଥିବ, ବହୁତ ଗରିବ ଦୁଃଖୀ ବି ଆସୁଛନ୍ତି ଏଠିକୁ ସପିଂ କରିବା ପାଇଁ। ତ ମୁଁ ଚାହୁଁଛି ଏହାର ବିଧିବଦ୍ଧ ଭାବରେ ତର୍ଜମା ହେଉ ଆଉ ଜଣାପଡ଼ୁ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ। ମୋ ନାଁ ହେଉଛି ମନୋରଞ୍ଜନ ନାୟକ, ମୁଁ ଷ୍ଟୋର୍ ମ୍ୟାନେଜର। ଆଉ ଯେଉଁ ନେଟୱାର୍କ ଭୁଲ ହେଇଛି, ବିଲ୍ଟା ଭୁଲ ହେଇଛି, ନେଟୱାର୍କ ଯୋଗୁଁ ଭୁଲ ହେଇଛି, ଆଜ୍ ପର୍ କମ୍ପାନୀ ପଲିସି ହିସାବରେ ଆମେ କଷ୍ଟମର ସାଥିରେ କମ୍ପନସେସନ୍ କରିବୁ। ଯଦି ଗୋଟେ ପ୍ରଡ଼କ୍ଟରେ ଭୁଲ ହୁଏ, ବିଲିଂରେ ଭୁଲ ହୁଏ, ଆମେ କମ୍ପାନୀ ତରଫରୁ କଷ୍ଟମରକୁ 100 ଟଙ୍କା ଆମେ ଫାଇନ୍ ଦେବୁ। ଆଉ ତାପରେ ଯେତିକି ସବୁ ଆମାଉଣ୍ଟ ଭୁଲ ହେଇଥିବ ଦୋକାନକୁ ରିଫଣ୍ଡ, କଷ୍ଟମରକୁ ରିଫଣ୍ଡ କରିବୁ। ଏହି ଅଭିଯୋଗ ସେ କହୁଛନ୍ତି ପୂର୍ବତର ବି ଏମିତି ସେମିତି ଅଭିଯୋଗ ଆଣିଥିଲେ, ସେଗୁଡ଼ା ମୋ କାନକୁ ଆସିଲେ, ମୋ କାନକୁ ଯେଉଁମାନେ ଆସିଲେ, ଏମିତି ବି ଆମେ ଦେଖିଛୁ ବିଲ୍ ଆମର ଭୁଲ ହେଇଛି, କଷ୍ଟମର ଘରକୁ ଯାଇକି ଆମେ କମ୍ପନସେସନ୍ କରିକି ଆସୁ। କିନ୍ତୁ ଦେଖନ୍ତୁ କମ୍ପାନୀ ଯଦି ନେଟୱାର୍କ ଅନୁଯାୟୀ କିଛିଟା ଭୁଲ ହୁଏ, ସେଥିପାଇଁ ଆମେ ଆମର କଷ୍ଟମର ସର୍ଭିସ ଫାଷ୍ଟ, ଆମେ କଷ୍ଟମରକୁ ପ୍ରଥମେ ପ୍ରାୟୋରିଟି ଦେବୁ। ଧର ଜଣେ 2000 ଟଙ୍କାର ଜିନିଷ ନେଲା, 8 ଟଙ୍କା ତାର 8 ଟଙ୍କା ଭୁଲ ଭାଲ ହେଇଛି, ତ ସେ 8 ଟଙ୍କା ପାଇଁ କମ୍ପ୍ଲେନ୍ କରିବା ପାଇଁ ଆସିବ କିଏ? ସାର୍ ଦେଖନ୍ତୁ, ଯେଉଁ ଗୁଡ଼ାକ ଆମ ନଜରରେ ଆସିଛି, ଆମେ ଇଭିନ୍ ବି ଉଦଳା ମୋ କଷ୍ଟମର ଗୋଟେ କଷ୍ଟମର ଥିଲା, କଷ୍ଟମର ଫୋନ୍ କଲେ, ମୁଁ ତାଙ୍କ ଉଦଳା ଯାଇକି ତାଙ୍କୁ ନେଗୋସିଏଟ୍ କରିକି ଆଇଲି, ତାଙ୍କୁ ସେ ଫାଇନ୍ଟା ଦେଇଗଲି, କଷ୍ଟମର ପାଇଁ ସ୍ପେଶାଲ ଗୋଟେ ଗିଫ୍ଟ ନେଲି, 100 ଟଙ୍କା ଫାଇନ୍ ଦେଲି। ତାପରେ ହେଉଛି ତାଙ୍କର ଯେଉଁ ରେଷ୍ଟ ଅଫ୍ ଆମାଉଣ୍ଟ ଯେଉଁ 2 ଟଙ୍କା ଥିଲା, 2 ଟଙ୍କା ବି ତାଙ୍କୁ ଫେରିକି ଆସିଲି। ଯେଉଁଟା କଲେ ଆପଣ ପ୍ରତ୍ୟେକ ଜିନିଷ ଆପଣଙ୍କୁ ଅନଲାଇନ୍, ଆଜ୍ଞା, ସେଇଟା ବି ଆସୁଛି, ଯେଉଁ କମ୍ପାନୀ ପର୍ଯ୍ୟନ୍ତ ଯାଉଛି, ଯେଉଁ ହେଡ଼ ଅଫିସ୍ ପର୍ଯ୍ୟନ୍ତ ଯାଉଛି, ଆଜ୍ଞା, ସେମାନେ କ'ଣ ଜାଣିପାରୁନ ଯେ ଜିନିଷଟା ହେଉଛି ବୋଲି ବାରମ୍ବାର ବୋଲି? ସାର୍ ମାନେ ସାର୍ ମୋ ପାଖରେ 40,000 SKU ଅଛି, ଯେତେବେଳେ ବ୍ୟାଚ୍ ରନ୍ ହୁଏ ତ ବାଇ ମିଷ୍ଟେକ୍ ହେଲେ କେଉଁ କେଉଁ ସିଷ୍ଟମ କେଉଁ ଗୁଡ଼ାକ ନିଏ, କେଉଁ ଗୁଡ଼ାକ ନେଇପାରେନି, ସେଗୁଡ଼ାକ ଆମେ ଇମିଡିଏଟ୍ ଚେକ୍ କଲା ପରେ ଆମେ କ୍ୟାଟେଗୋରୀ ଆଉ ହେଡ଼ ଅଫିସ୍ ଯୋଡ଼ି କରେକ୍ଟ କରିଦେଉ। ତ ବର୍ତ୍ତମାନ ସୁଦ୍ଧା ସାର୍ ଟାଟା ଲୋନ୍ ଯେତିକି ଏପଟେ ଆସିଲେ ସାର୍ଙ୍କର ପ୍ରଥମ ହେଲା, ତ ଇମିଡିଏଟ୍ ଆମେ କ୍ୟାଟେଗୋରୀକୁ କହିକିରି ତାକୁ ଏକ ମେଲ୍ କରିବୁ, ସେଗୁଡ଼ା ଇମିଡିଏଟ୍ କରେକ୍ସନ୍ ହେଇଯିବ। ଆଜିକା ଦିନ ଯେତେ ଜଣ ନେଇଛନ୍ତି ସେତିକି ସେମାନେ ସଫା ହେଇଛନ୍ତି ବୋଧେ? ନା ନା, ସବୁ ଇଏ ନୁହେଁ, ଗୋଟେ ପର୍ସେଣ୍ଟ ପ୍ରୋବ୍ଲେମ୍ ହେଇଛି, ଯେଉଁ ଗୋଟେ ପର୍ସେଣ୍ଟ ନେଟୱାର୍କ ବାହାରେ ଅଛି, ସେଗୁଡ଼ା କମ୍ପ୍ଲେନ୍ ହେଇଛି, ସେ ଆଇଟି ଆସିଲେ ତା ନେଟୱାର୍କଟାକୁ କ୍ଲିୟର କରିବ। ମୟୂରଭଞ୍ଜ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।